ହାଇ, ହ୍ୟାଲୋ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ମଧ୍ୟରୁ ଓ କରିକୁଲମ୍ ବା ପାଠ୍ୟକ୍ରମ ଯେଉଁଟା କହୁଛେ। ପାଠ୍ୟକ୍ରମ ଆପଣ ତ ଜାଣିଥିବେ, ପାଠ୍ୟକ୍ରମ ଆମେ ମୁଖ୍ୟତଃ ପାଠ୍ୟକ୍ରମ ମୁଖ୍ୟତଃ ଶିକ୍ଷଣ ଶିକ୍ଷାକୁ ଆମେ ଦୃଢ଼ କରିବା ପାଇଁ ପାଠ୍ୟକ୍ରମ ନିହାତି ଆବଶ୍ୟକ। ପାଠ୍ୟକ୍ରମ ନହେଲେ ଆମର ଶିକ୍ଷଣ ଦିଗ ଲକ୍ଷଣ ହଁ ଆମେ କିଛି ଜାଣିପାରିବା ନାହିଁ। ତେଣୁକରି ଦିଗ ଲକ୍ଷଣକୁ ଜାଣିବା ପାଇଁ ପାଠ୍ୟକ୍ରମ ନିହାତି ଆବଶ୍ୟକ। ପାଠ୍ୟକ୍ରମର ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଜାତୀୟ ପାଠ୍ୟକ୍ରମ ଆଧାର ଭିତ୍ତିରେ ଭିତ୍ତି କରି ଓଡ଼ିଶାର ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରସ୍ତୁତ କରାଯାଇଛି ଓ କେଉଁ ମସିହାରେ କରାଯାଇଛି? ଆମେ କେନ୍ଦ୍ରୀୟ ସ୍ତରରେ କେଉଁ ମସିହାରେ କରାଯାଇଥିଲା? କେନ୍ଦ୍ରୀୟ ସ୍ତରରେ 2005 ମସିହାରେ କରାଯାଇଥିଲା, କିନ୍ତୁ ଆମ ଓଡ଼ିଶାରେ କେବେ ହେଇଥିଲା? 2007 ମସିହାରେ ହୋଇଥିଲା। ତାପରେ ପଚାରିଲା, କାହା ସହାୟତାରେ ଆମ ରାଜ୍ୟରେ 1975 ମସିହାରେ ପ୍ରାଥମିକ ଶିକ୍ଷା ପାଠ୍ୟକ୍ରମ ନବୀକରଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା? ନବୀକରଣ ପ୍ରକଳ୍ପ କେବେ ହୋଇଥିଲା? ଆମର ହେଉଛି ନବୀକରଣ ପ୍ରକଳ୍ପ ଦୁଇ କେବେ ହେଲା? ଆମର 1975 ମସିହାରେ ନବୀକରଣ ପ୍ରକଳ୍ପ ହୋଇଥିଲା ଏବଂ କାହା ସହାୟତାରେ ହେଇଥିଲା? ସେ ହେଉଛି କ'ଣ? ୟୁନିସେଫ୍ ସହାୟତାରେ ହୋଇଥିଲା। ବିଷୟବସ୍ତୁର କ୍ରମବର୍ଦ୍ଧିଷ୍ଣୁ ଯୋଜନା ଅନୁଯାୟୀ ସାମାଜିକ ବିଶ୍ଳେଷଣ ମାଧ୍ୟମରେ ଇତିହାସ ଅଧ୍ୟୟନ କେଉଁ ସ୍ତରର ଇତିହାସ ଅଧ୍ୟୟନ ଅଟେ? ଆମେ ଯେଉଁ ଇତିହାସ ପଢ଼ୁଛେ, କେଉଁ ସ୍ତର ଇତିହାସକୁ ଆମେ ମୁଖ୍ୟତଃ ଇତିହାସ ବୋଲି ଧାରଣା, ମୁଖ୍ୟତଃ ବୋଲି ଇତିହାସ ବୋଲି ଧରିଥାଉ? କିନ୍ତୁ ଆମେ ଇତିହାସ ପୂର୍ବରୁ ପଢ଼ିଛେ, କିନ୍ତୁ ସେଗୁଡ଼ା ଧାରଣା ପାଇଁ ପଢ଼ିଥାଉ। କିନ୍ତୁ ଆମେ ଇତିହାସ ମୁଖ୍ୟତଃ ପଢ଼ିଥାଉ ମାଧ୍ୟମିକ ସ୍ତରରେ, ଆଉ ବାକି ତା ପୂର୍ବରୁ ଯେଉଁ ଇତିହାସ ପଢ଼ୁଛେ ତାହା କେବଳ ଧାରଣା ପାଇଁ ଆମେ ପଢ଼ିଥାଉ। ନିମ୍ନଲିଖିତ କେଉଁ ପାଠ୍ୟକ୍ରମ ନକ୍ସାର ଉପାଦାନ ନୁହେଁ? କେଉଁଟା ନକ୍ସାର ଉପାଦାନ ନୁହେଁ? ନକ୍ସାର କ'ଣ? ଶିକ୍ଷା ଶିକ୍ଷାର୍ଥୀର ଆବଶ୍ୟକତା। ଶିକ୍ଷାର୍ଥୀର କୌଣସି ଆବଶ୍ୟକତା ନକ୍ସାର ଉପାଦାନ ହେବ ନାହିଁ। ପାଠ୍ୟକ୍ରମ ପାଇଁ ବିଷୟବସ୍ତୁକୁ ନିର୍ବାଚନ ସମୟରେ ଦୃଷ୍ଟି ଦିଆଯାଉଥିବା ଦିଗଗୁଡ଼ିକୁ ମଧ୍ୟରୁ ନିମ୍ନଲିଖିତ କେଉଁ ଦିଗଟି ଠିକ୍ ନୁହେଁ? ପାଠ୍ୟକ୍ରମ ପ୍ରସ୍ତୁତ ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବା ଉଚିତ ଆଉ କେଉଁଟା ଉଚିତ ନୁହେଁ? ପାଠ୍ୟବସ୍ତୁ ବିଷୟବସ୍ତୁ ସଂଗଠନ ସନ୍ତୁଳନ, ଏହା ତ ନିହାତି ଆବଶ୍ୟକ, ସନ୍ତୁଳନ ତ ନିହାତି ଆବଶ୍ୟକ। ପାଠ୍ୟକ୍ରମର ପ୍ରାକ୍ ମୂଲ୍ୟାୟନ, ପାଠ୍ୟକ୍ରମ ପୂର୍ବ ତ ମୂଲ୍ୟାୟନ କେବେ କରାଯାଏନି ପାଠ୍ୟକ୍ରମ ପାଇଁ। ବିଷୟବସ୍ତୁକୁ କ୍ରମବର୍ଦ୍ଧିଷ୍ଣୁ ଯୋଜନା, ତାଙ୍କର କ୍ରମବର୍ଦ୍ଧିଷ୍ଣୁ ଫାଷ୍ଟ ଅଳ୍ପ ଶିଖେଇ ଯେମିତି ଫାଷ୍ଟ ଆମେ ମିଶା ଯେମିତି 2 ଅଙ୍କ, 1 ଅଙ୍କ, ତାପରେ 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, ସେମାନେ ସେହିପରି ଶିଖିବେ। ବିଷୟବସ୍ତୁ ସଂଗଠନର ଅନୁକ୍ରମ, ଗୋଟେ ବିଷୟବସ୍ତୁ ଗୋଟେ ଅନୁକ୍ରମରେ ଗୋଟେ ସିରିଏଲରେ ବା ଗୋଟେ ଆମର କ'ଣ ସଜେଇବା ରହିବା ଦରକାର। ତାହେଲେ କେଉଁଟା ଆମର ହେଲା? ବି, ପାଠ୍ୟକ୍ରମ ପ୍ରାକ୍ ମୂଲ୍ୟାୟନ। ପାଠ୍ୟକ୍ରମ ପୂର୍ବରୁ ହିଁ ମୂଲ୍ୟାୟନ କରାଯାଏ ନାହିଁ। କେଉଁ ପ୍ରକାର ପାଠ୍ୟକ୍ରମ କେବଳ ପୁସ୍ତକଗତ ଶିକ୍ଷା ଉପରେ ଦିଆଯାଇଥାଏ? କେଉଁ କେଉଁଟା ଶିକ୍ଷା ପୁସ୍ତକଗତ ବିଷୟ ଭିତ୍ତିକ ହେଉଛି? ପୁସ୍ତକଗତ କେବଳ ସେ ବିଷୟ ଭିତ୍ତିକ ହିଁ କରାଯାଏ। ଶିଶୁ କେନ୍ଦ୍ରିକ ହେଉଛି ଶିଶୁଙ୍କ ଶିଶୁଙ୍କ ପସନ୍ଦ ଅନୁସାରେ। ଅଞ୍ଚଳ ଭିତ୍ତିକ ହେଉଛି ସେଇ ଅଞ୍ଚଳର କ'ଣ ହେଇଥିବ, ତାଙ୍କ ଲୋକ ନୃତ୍ୟ, ଚାଲିଚଳନ, ଲୋକାଲ ଅଞ୍ଚଳ। ଅଭିଜ୍ଞତା ହେଉଛି ପିଲାମାନଙ୍କୁ ତାଙ୍କ ଅଭିଜ୍ଞତାରୁ କ'ଣ ମେଳା ଯାଇଥିବେ, ମେଳାରୁ କ'ଣ କ'ଣ ଶିଖିକି ଆସିଲେ ସେଇଟା ପଚାରିବାକୁ, ସେଇଟାକୁ ଅଭିଜ୍ଞତା ଭିତ୍ତିକ କହିବା। ବିଷୟଭିତ୍ତିକ ପାଠ୍ୟକ୍ରମରେ ନିମ୍ନଲିଖିତ କେଉଁ ଉକ୍ତି ଉପରେ ଗୁରୁତ୍ୱ ଦିଆଯାଏ? ବିଷୟଭିତ୍ତି ପାଇଁ କ'ଣ ଦିଆଯାଏ? ଶିକ୍ଷାର୍ଥୀମାନେ କ'ଣ ଶିଖିଲେ, ଶିକ୍ଷାର୍ଥୀମାନେ କିପରି ଶିଖିଲେ, ଶିକ୍ଷାର୍ଥୀମାନେ ଶିକ୍ଷାର ପ୍ରକ୍ରିୟା, ଶିକ୍ଷାର୍ଥୀମାନେ କାହିଁକି ଶିଖିଲେ। ତାହେଲେ କ'ଣ ପ୍ରତି ଦିଆଯିବା ଦରକାର? ଶିକ୍ଷାର୍ଥୀମାନେ କ'ଣ ଶିଖିଲେ। ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ନିର୍ଦ୍ଧାରଣ ସମୟରେ ଶ୍ରେଣୀଗୃହ ପରିବେଶକୁ କେଉଁ ପ୍ରକାର ପରିବେଶ ରୂପେ ବିବେଚନା କରାଯାଏ? ଯଦି ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ଆମେ ଆଲୋଚନା କରିବା, ଶ୍ରେଣୀଗୃହକୁ ଗୋଟେ କେଉଁ ପ୍ରକାର ଆମେ ଶ୍ରେଣୀଗୃହ କରିବା ଉଚିତ? କେଉଁ ପ୍ରକାର? ସାମାଜିକ। ସମାଜରେ ସବୁ ବହୁତ କଥାର ଅଭିଜ୍ଞତା ଶିଖିଥାଏ, ବହୁତ କିଛି ସେ ସମାଜରୁ ହିଁ ଶିକ୍ଷା କରିଥାଏ। ଏକ ଗଣତାନ୍ତ୍ରିକ ସମାଜ ସଫଳ ଜୀବନ ଯାତ୍ରା ନିମନ୍ତେ ଆବଶ୍ୟକ ଅଭିଜ୍ଞତା ଭିତ୍ତିକ ପାଠ୍ୟକ୍ରମ ହେଉଛି କେନ୍ଦ୍ରୀୟ ପାଠ୍ୟକ୍ରମ। ଏହାର ମତ କାହାର ମତ? ଇଏ କେଉଁ ମତ କହିଥିଲେ? ହେଲା ଗଣତାନ୍ତ୍ରିକ ସମାଜର ଯିଏ ସଫଳ ଭାବରେ ଯଦି ରହିବାକୁ ହେବ, ତାହେଲେ ଯେଉଁ ପାଠ୍ୟକ୍ରମ ଆବଶ୍ୟକ କରିବ, ସେ କେନ୍ଦ୍ରୀୟ ହାର ଯେଉଁ ପାଠ୍ୟକ୍ରମ ଅଛି ସେଇଟା ଯଦି ଶିଖିବ ତାହେଲେ ତା ପାଇଁ ବହୁତ ଉପାଦେୟ ହେବ ବୋଲି କିଏ କହିଥିଲେ? କହିଥିଲେ ଆଣ୍ଡରସନ୍ କହିଥିଲେ ନା କାସୱେଲ୍ କହିଥିଲେ ନା ହିଲ୍ଡା ଟାବା କହିଥିଲେ ନା ଫାଉନ୍ସ ଅଫ୍ ବସିଂ କହିଥିଲେ? କିଏ କହିଥିଲେ? ଫାଉନ୍ସ ଅର୍ ବସିଂ କହିଥିଲେ, ଏଇ କଥା କହିଥିଲେ। ଯଦି ସେମାନେ କ'ଣ ଯେ ସେମାନେ କହିଛନ୍ତି ଯଦି ଆମର କେନ୍ଦ୍ରୀୟ ପାଠ୍ୟକ୍ରମ ଶିଖିବେ ତାହେଲେ ତାଙ୍କ ପାଇଁ ବହୁତ ଉପଯୋଗୀ ହୋଇଥାଏ। କେଉଁ ମାଧ୍ୟମିକ ଶିକ୍ଷା ଆୟୋଗ ପାଠ୍ୟକ୍ରମ ପ୍ରସ୍ତୁତି ନିୟମ ନୁହେଁ? କେଉଁ ମାଧ୍ୟମିକ ଶିକ୍ଷା ଆୟୋଗ ପାଠ୍ୟକ୍ରମ ପ୍ରସ୍ତୁତିର ନିୟମ ନୁହେଁ? କେଉଁ ମାଧ୍ୟମିକ ଶିକ୍ଷା ଆୟୋଗ ପାଠ୍ୟକ୍ରମ ପ୍ରସ୍ତୁତ, ପାଠ୍ୟକ୍ରମ ଶିକ୍ଷା ଆୟୋଗ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତ କେଉଁଟା ନିୟମ ନୁହେଁ? କେଉଁଟା ନିୟମ ନୁହେଁ? ବିଭିନ୍ନ ଅନମନୀୟତା, ଏଇଟା ତ ରଖିବା ନିହାତି ଆବଶ୍ୟକ। ସାମଗ୍ରିକ ଅଭିଜ୍ଞତା ସେଇଟା ନିହାତି ରହିବା ଦରକାର। ଗୋଷ୍ଠୀ କୈନ୍ଦ୍ରିକତା ତା ଭିତରେ ପ୍ରୟୋଜନୀୟତା, ପିଲାଙ୍କ ଆବଶ୍ୟକତା, ସବୁ ପିଲାଙ୍କ ଆବଶ୍ୟକତା ଅଲଗା ଅଲଗା ଆମେ କରିପାରିବା ନାହିଁ। କ'ଣ ଅଛି? ପ୍ରୟୋଜନୀୟତା। କରେର ଶବ୍ଦଟି କେଉଁ ଭାଷାରେ? ଯେଉଁ କରିକୁଲମର ଯେ କରେର ଶବ୍ଦ ଆସୁଛି, ହେଲା, କରିକୁଲମର ଯେଉଁ କରେର ଶବ୍ଦ ଆସୁଛି ତାହା ହେଉଛି କେଉଁଥିରେ ଆସୁଛି? କ'ଣ ଲାଟିନ୍ ଶବ୍ଦରୁ କରରୁ, କରେର ବା କରରୁ ଆସିଛି। ପାଠ୍ୟକ୍ରମ ହିଁ ବିଦ୍ୟାଳୟ ରୂପକ ଚିତ୍ରଶାଳାରେ ଶିକ୍ଷକ ରୂପକ ଚିତ୍ରଶିଳ୍ପୀ ହସ୍ତରେ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରୂପକ ଆଦର୍ଶ ଅନୁସାରେ ତାଙ୍କର ଶିକ୍ଷାର୍ଥୀ ରୂପକ ଉପାଦାନକୁ ଗଢ଼ିବା ନିମନ୍ତେ ଏକ ସାଧନ ଅଟେ କିଏ ବୋଲି କିଏ ଉଲ୍ଲେଖ କରିଛନ୍ତି? କିଏ କହିଛନ୍ତି? କିଲପାଟ୍ରିକ୍, ମୁନର, ଫବ୍ରେଲ୍, କନିଂହମ୍। କିଏ କହିଛନ୍ତି ଏକଥା? ବିଦ୍ୟାଳୟ ଶିକ୍ଷକକୁ ଗୋଟେ ଚିତ୍ରକର, ଆଉ ବିଦ୍ୟାଳୟ ହେଉଛି ଚିତ୍ରଶାଳା, ଆଉ ଆମର ଶିକ୍ଷାର୍ଥୀ ହେଉଛି ଚିତ୍ର, ହେଲା। ସେହିପରି ଭାବରେ କିଏ କିଏ କହିଥିଲେ ଏଇଟା? କିଏ କହିଥିଲେ ଏଇଟା? ହେଉଛି କନିଂହମ୍ କହିଥିଲେ। ପାଠ୍ୟକ୍ରମର ମାନବ ଜାତିର ଜ୍ଞାନ ଅଦ୍ଭୁତିର ଏକ ସଂକ୍ଷିପ୍ତ ସାର ଭାବେ ପରିକଳ୍ପିତ ହେବା ଉଚିତ ବୋଲି କିଏ କହିଥିଲେ? ପାଠ୍ୟକ୍ରମ ମାନବ ଜାତିର ଜ୍ଞାନ ଅନୁଭୂତିର ଏକ ସଂକ୍ଷିପ୍ତ ସାର ଭାବେ ଓ ପରିକଳ୍ପିତ ହେବା ବୋଲି, ଅନୁଭୂତିର ସଂକ୍ଷିପ୍ତ ସାର ଭାବରେ କିଏ କହିଥିଲେ? ତ Munro, Kilpatrick, Fabreau, Crow and Crow. କିଏ କହିଥିଲେ? ଫବ୍ରେଲ୍ କହିଥିଲେ। କ୍ରୋ ଆଣ୍ଡ କ୍ରୋ କ'ଣ କହିଥିଲେ ଆପଣମାନେ କେମିତି ଜାଣିଛନ୍ତି ତ ସେମାନେ କମେଣ୍ଟ ବକ୍ସରେ ଲେଖିବେ। କ୍ରାତ୍ ଅକି ଭାବାତ୍ମକ ପରିସର ଉଦ୍ଦେଶ୍ୟ ଗୁଡ଼ିକୁ କେତୋଟି ଶ୍ରେଣୀ ବିଭକ୍ତ କରାଯାଇଛି? କ୍ରାତ୍ ଅକି ଭାବାତ୍ମକ ପରିସରର ଉଦ୍ଦେଶ୍ୟ ଗୁଡ଼ିକୁ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? କେତେ ଗୋଟି? କ୍ରାତ୍ ଅକି ଭାବାତ୍ମକ ପରିସରକୁ 6ଟି ଶ୍ରେଣୀ ବିଭକ୍ତ କରାଯାଇଛି। ଏ 6ଟି କ'ଣ କ'ଣ ସେଗୁଡ଼ା କମେଣ୍ଟ ବକ୍ସରେ କହିବେ। ହ୍ୟାରୋ ମନ ସଞ୍ଚାଳନ ପରିସର ଉଦ୍ଦେଶ୍ୟ ଗୁଡ଼ିକୁ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି? ହ୍ୟାରୋ ମନ ସଞ୍ଚାଳନ ପରିସରର ଉଦ୍ଦେଶ୍ୟ ଗୁଡ଼ିକୁ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି? 5, 6, 7, 8। ଏଇଟା ବି 6 ଗୋଟି ଭାଗରେ ବିଭକ୍ତ କରିଛନ୍ତି। ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ ହେଉଛି ଏକ ଯୋଜନା। ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ ହେଉଛି ଏକ ଯୋଜନା ଯେଉଁଥିରେ ଶିକ୍ଷାର୍ଥୀମାନଙ୍କ ବିଷୟଗୁଡ଼ିକୁ ଜ୍ଞାନ ପ୍ରଦାନ କରିବା ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ ବିଷୟ ଶିକ୍ଷା ଦିଆଯାଇଥାଏ ଏବଂ ବିଷୟବସ୍ତୁ ଏହିପରି ଭାବରେ ସଂଗଠିତ କରାଯାଇଥାଏ ଯାହାକି ଶିଶୁ ତା'ର ଜ୍ଞାନକୁ ବୃଦ୍ଧି କରିବା ପାଇଁ ଶିକ୍ଷା କରିପାରନ୍ତି। ଯଦି ତା'ର ବ୍ୟକ୍ତିତ୍ୱର ଅନ୍ୟାନ୍ୟ ଦିଗ ଗୁଡ଼ିକୁ ଅଣବିକଶିତ ହୋଇ ରହିଯାଇଥାଏ, ତାହେଲେ ତାହା ଫଳରେ କିଛି ଏହା ଏହାର ଫଳ କିଛି ନାହିଁ ବୋଲି କିଏ ଉଲ୍ଲେଖ କରିଛନ୍ତି? ସେ କ'ଣ କହିଲେ? ଶିଶୁ ଜ୍ଞାନ ବୃଦ୍ଧି ପାଇଁ ଯେଉଁ ଶିକ୍ଷା କରେ, ଯଦି ତା'ର ବ୍ୟକ୍ତିତ୍ୱ ଅନ୍ୟାନ୍ୟ ଦିଗ ଗୁଡ଼ିକୁ ବ୍ୟଣ ବିକଶିତ ହେଇଯାଏ, ଯେ ତାକୁ ଯେତିକି ଶିକ୍ଷା ଦେବା କଥା ସେତିକି ଯଦି ଶିକ୍ଷା ଗ୍ରହଣ କରିଯାଏ ନାହିଁ, ତାହା କ'ଣ ଅଛି ଶିକ୍ଷଣ ଫଳପ୍ରଦ ହୁଏ ନାହିଁ ବୋଲି ଏକଥା କିଏ କହିଥିଲେ? ଏକଥା କିଏ ଥିଲା? ଆଲବର୍ଟି, କମେନିୟନ୍ସ, ପିୟସ୍, ଏ ଏ ଡାଇକ୍ଲାସ୍। କିଏ କହିଥିଲେ ଏକଥା? ଏକଥା କିଏ କହିଥିଲେ? ଏକଥା ଆଲବର୍ଟି କହିଥିଲେ। କହିଲେ କ'ଣ କଲେ? ଶିକ୍ଷା ଯେତିକି ଆମ ଶିକ୍ଷା କଥା ସେତିକି ଯଦି ନ ଶିଖିପାରିବ, ତାହାର ଶିକ୍ଷା ଶିଖିପାରିବ ତାହା ଶିକ୍ଷଣ ହେଲା ନାହିଁ ବୋଲି କହିବେ। ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାକୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଥାଏ? ଶିକ୍ଷାର୍ଥୀ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ ଏଇଟା ଶିକ୍ଷା ଶିକ୍ଷାର୍ଥୀ, ଆଉ ଯେମିତି ବିଷୟ କୈନ୍ଦ୍ରିକ ବିଷୟ, ଯେମିତି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର୍ଥୀ, ଶିକ୍ଷକ କୈନ୍ଦ୍ରିକ ଶିକ୍ଷକ। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଦ୍ୱାରା ଆୟୋଜିତ ଗଣ ନବୀକରଣ କାର୍ଯ୍ୟକ୍ରମ ବୀଜ ପାଠ୍ୟକ୍ରମର କେତୋଟି ଉପାଦାନକୁ ଅନ୍ତର୍ଭୁକ୍ତ କରାଯାଇଛି? ଆମର ବୀଜ କେତୋଟି ପାଠ୍ୟକ୍ରମ ଅନ୍ତର୍ଭୁକ୍ତ କରାଯାଇଛି? କେତୋଟି? 5, 10, 12, 14। କେତୋଟି? 12ଟି, 12ଟି ବୀଜକୁ ଅନ୍ତର୍ଭୁକ୍ତ କରାଯାଇଛି। ଧନ୍ଦାମୂଳକ ଶିକ୍ଷାର ପ୍ରବର୍ତ୍ତକ କିଏ ଅଛନ୍ତି? ଧନ୍ଦାମୂଳକ ଶିକ୍ଷା ଗୋପବନ୍ଧୁ ଦାସ, ଅରବିନ୍ଦ, ଜଣ୍ଡୁଇ, ମହାତ୍ମା ଗାନ୍ଧୀ। କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ଯାହା ବି ଶିଖିବାର ଅଛି ତାହା କାର୍ଯ୍ୟକଳାପ ଦ୍ୱାରା ଶିଖିବା ଉଚିତ ବୋଲି କିଏ କହିଥିଲେ? କାର୍ଯ୍ୟକଳାପ ବା କର୍ମ ଦ୍ୱାରା ଶିଖି ହୁଏ ବୋଲି ଏକଥା କିଏ କହିଥିଲେ? ଏକଥା କହିଥିଲେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସ୍ୱାମୀ ବିବେକାନନ୍ଦ, କମେନିୟନ୍ସ। କିଏ କହିଥିଲେ ଏ କଥାଟା? କମେନିୟନ୍ସ କହିଥିଲେ। ଗାନ୍ଧିଜୀଙ୍କ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମ ପ୍ରସ୍ତୁତିରେ କେଉଁ ନୀତି ଉପରେ ପର୍ଯ୍ୟବସିତ? ଗାନ୍ଧୀଙ୍କ ଯେ ଧନ୍ଦାମୂଳକ ଶିକ୍ଷା କାହା ଉପରେ ପାଠ୍ୟକ୍ରମଟା ପ୍ରସ୍ତୁତ କରାଯାଇଛି? କର୍ମକୈନ୍ଦ୍ରିକ, ପ୍ରୟୋଜନୀୟ, ପ୍ରଯୋଜ୍ୟତା, ନମନୀୟତା, ସଂରକ୍ଷଣ। କାହା ଉପରେ? କର୍ମକୈନ୍ଦ୍ରିକ ଉପରେ ନିର୍ଭରିତ। ନମନୀୟତା ପାଠ୍ୟକ୍ରମ ପ୍ରସ୍ତୁତିରେ ଏକକ କ'ଣ ଅଟେ? ନମନୀୟତା କେଉଁଟାକୁ, ପାଠ୍ୟକ୍ରମ କେଉଁଟାକୁ ନମନୀୟତା ରଖିବା ଉଚିତ? ଲକ୍ଷଣ ରଖିବା ନା ଦିଗ ରଖିବା ନା ନୀତି ରଖିବା ନା ପ୍ରବୋଧ କରିବା? ଲକ୍ଷଣ ରଖିବା। ଲକ୍ଷଣ ତାହେଲେ ତ ଆମେ ଲକ୍ଷ୍ୟ ପହଞ୍ଚି ପାରିବା ନାହିଁ ନମନୀୟତା ଯଦି ରହିବ। ଦିଗ, ଆମର ଯେତିକି ଯାହା ଯାହା ଜାଣିବା ଦିଗ, ସେ ଦିଗ ବି ଆମେ ନମନୀୟତା ରଖିପାରିବା ନାହିଁ। ତ ତାହେଲେ ପ୍ରତିବନ୍ଧକ ମଧ୍ୟ, ପ୍ରତିବନ୍ଧକ ତ ରଖିବା ନାହିଁ। ହେଲା ନୀତି ହେଉଛି ଆମ ନମନୀୟ ନୀତି ରଖିବା ଉଚିତ। ସନ୍ତୁଳନ ନୀତି, ସନ୍ତୁଳନ ନୀତି ଅନୁସରଣ କରାଯାଇ କ'ଣ ପ୍ରସ୍ତୁତ କରାଯାଇଥାଏ? ସନ୍ତୁଳନ ନୀତି ପ୍ରସ୍ତୁତ କରାଯାଇ କ'ଣ କରାଯାଇଥାଏ? ଆମେ ପାଠ୍ୟକ୍ରମ, ଆମେ ବିଷୟ ପାଠ୍ୟକ୍ରମ ତ ପ୍ରସ୍ତୁତ, ପାଠ୍ୟକ୍ରମ ପ୍ରସ୍ତୁତ କରିବା ତ କ'ଣ କରିବା? ଆଉ ପାଠ୍ୟକ୍ରମ ପ୍ରସ୍ତୁତ ସନ୍ତୁଳନ ନୀତି ନୀତିକୁ ମଧ୍ୟ ଅନୁସରଣ କରିବା ଉଚିତ। ବାଲାନ୍ସରେ, ଠିକ୍ ଭାବରେ ବାଲାନ୍ସ ହେବା ଦରକାର। ସମସ୍ତଙ୍କ ଆମର ଅଛି ଦିବ୍ୟାଙ୍ଗ ପିଲା ହଉ, ଆମର ସି ଡବ୍ଲ୍ୟୁ ଏସ୍ ଯେଟା ବା ଦିବ୍ୟାଙ୍ଗ ଆଉ ନର୍ମାଲ୍ ଆଉ ଏବଂ ସେଇଠି ହେଉଛି ଗଡ଼୍ ଗିଫ୍ଟେଡ଼୍ ସ୍ଲୋ ଲର୍ଣ୍ଣର୍, ସମସ୍ତେ ରହିବା ଦରକାର। ସମସ୍ତଙ୍କ ପାଇଁ ନମନୀୟତା ରହିବା, ସେଇଟାକୁ ଆମେ ଦେଖିବା। ଶିକ୍ଷଣତା କ'ଣ ନିର୍ବାଚନ କରିବାର ଲକ୍ଷଣ ଅଟେ? ଶିକ୍ଷଣତା କ'ଣ ନିର୍ବାଚନ କରିବାର ଲକ୍ଷଣ ଅଟେ? ପାଠ୍ୟକ୍ରମ, ପୁସ୍ତକ, ଶିକ୍ଷଣ ଅନୁଭୂତି, ବିଷୟବସ୍ତୁ। ଶିକ୍ଷଣତା କ'ଣ ନିର୍ବାଚନ କରିଥାଏ? ଶିକ୍ଷଣତା କ'ଣ ନିର୍ବାଚନ କରିଥାଏ? ଆମର ବିଷୟବସ୍ତୁ। ଶିକ୍ଷଣ ଅନୁଭୂତିର ସଂସ୍ଥାପନ ହିଁ ଶିକ୍ଷଣ ଅନୁଭୂତିର ସଂଗଠନର ଏକ ଏକକ ଅଟେ। ସଂସ୍ଥାପନ ହେଉଛି ଅନୁଭୂତିର ଏକକ ଅଟେ, ମାନେ ଶିକ୍ଷଣ ସଂସ୍ଥାପନ ହେଉଛି ଶିକ୍ଷଣ ଅନୁଭୂତିର ଏକ ଏକକ ଅଟେ। ଏଟା କି, ଏଇଟା କ'ଣ? ନୀତି ନା ଧାରା ନା ଲକ୍ଷ୍ୟ ନା କାର୍ଯ୍ୟକ୍ରମ? ଏଇଟା ହେଉଛି ନୀତି। ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଅଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହିପରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି ରହିବେ ଏବଂ ମୁଁ ଆପଣଙ୍କୁ ବହୁତ କିଛି ଫ୍ରି ଭିଡ଼ିଓ ପ୍ରୋଭାଇଡ଼ କରିବି। କେବଳ ଆମର ଚାଇଲ୍ଡ ଡେଭଲପମେଣ୍ଟ ନୁହଁ, ଅନ୍ୟାନ୍ୟ ଆମର ହେଉଛି ରିଜନିଂ ଏବଂ ଜିକେ, ଜିଏସ୍ ମଧ୍ୟ ପ୍ରୋଭାଇଡ଼ କରିବି। ଧନ୍ୟବାଦ।